ମାଟି ତଳୁ ଅଧାପୋତା ମୃତଦେହ ଠାପ। ପାଟନାଗଡ଼ରେ ମାଟି ତଳୁ ଅଧାପୋତା ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଠାପ। ଗଙ୍ଗାସାଗର କଲ୍ଲାକଟ ନିକଟରୁ ମୃତଦେହ ଠାପ ହୋଇଛି। ରକ୍ତ ଛିଟା ପଡ଼ିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ହତ୍ୟା ପରେ କେହି ଦୁର୍ବୃତ୍ତ ପୋତିଥିବା ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସଦାଶିବ ସରାଫ ଆମ ସହିତ ଯୋଡ଼ି ହୋଇଛନ୍ତି। ସଦାଶିବ, ମାଟି ତଳୁ ଅଧାପତା ମୃତଦେହ ଠାବ କରାଯାଇଛି, କ'ଣ ସନ୍ଦେହ କରାଯାଉଛି? ପୋଲିସ ପକ୍ଷରୁ କୌଣସି ପ୍ରାଥମିକ ପ୍ରତିକ୍ରିୟା ମିଳିଛି? ପାଟନାଗଡ଼ ଥାନା ଅନ୍ତର୍ଗତ ଗଙ୍ଗାସାଗର ପରିଚୟ ନିକଟରେ କଲ୍ଲାକଟା ଡ୍ୟାମ୍ ଠାରୁ ଏକ ମାଟି ତଳୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରୁ କିଛି ଲୋକ ସ୍ଥାନୀୟ ଗତ ରାତିରେ ଶୌଚ ପାଇଁ ଯାଇଥିବା ସମୟରେ ସେମାନେ ଦେଖି ପୋଲିସକୁ ଖବର ଦେବା ପରେ ଆଜି ସକାଳୁ ପାଟନାଗଡ଼ ପୋଲିସ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟନାଗଡ଼ ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି ଆଉ ଶବଟିକୁ ମାଟିରୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛନ୍ତି ମାଧୁରୀ। ଆଉ ପାଖରେ ରକ୍ତ ଛିଟା ପଡ଼ିଥିବାରୁ ଏହା ହତ୍ୟା ସନ୍ଦେହ କରାଯାଉଛି ବୋଲିକରି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓକେ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଏହା ହତ୍ୟା ଏବଂ ହତ୍ୟା ପରେ କେହି ଦୁର୍ବୃତ୍ତ ପୋତି ଦେଇଥିବାର ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଦାଶିବ ସରା, ପାଟନାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ଦେଇଥିଲେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।